ଭାଇମାନେ, ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି ଏହି ଭିଡ଼ିଓରେ, ଏହା ସମ୍ପୂର୍ଣ୍ଣ ସତ ଯେ ଆମେ ଏହି ମେଥଡ଼ରେ ସଫଳ ହୋଇଛୁ ଏବଂ ଏହା ବହୁତ କମ୍, ବହୁତ ଶସ୍ତାରେ, କମ୍ ବି ନୁହଁ, ବହୁତ ଶସ୍ତାରେ ଆମେ ମାନେ ଛତୁ ତିଆରି କେମିତି କରିପାରିବେ ତାହା ବି ଆମେ ବର୍ତ୍ତମାନ ଆଗକୁ ଆଣିବୁ ଅନେକ ଭିଡ଼ିଓ ଏବଂ କିପରି ତିଆରି କରିବେ। ଏଥିରେ ଆପଣ ଯାହା ଦେଖୁଛନ୍ତି କେବଳ ଖାଲି କାର୍ଡ଼ବୋର୍ଡ଼ ଆଉ କାଠ ଗୁଣ୍ଡ, କଦଳୀ ପତ୍ର, କୁକୁଡ଼ା ଦାନାର ବ୍ୟବହାର କରି ଛତୁ ତିଆରି କରାଯାଇଛି। ଆଉ କୌଣସି ଏହା ବହୁତ ଶସ୍ତା ମଧ୍ୟ। ଏଥିରେ ମଧ୍ୟ ବହୁତ ପ୍ରଚୁର ପରିମାଣରେ ପିନେଟ୍ ଆସିଛି, ବେଡ୍ ବା ଯେଉଁ କୁହନ୍ତି ଆମର ନଡ଼ା ଛତୁ ଅପେକ୍ଷା। ଆଉ ଏଥିର ପ୍ରଚୁର ଫ୍ରିକ୍ୱେନ୍ସି ଅଫ୍ the ମାନେ କୁହନ୍ତି ଫ୍ରିକ୍ୱେନ୍ସି ଅଫ୍ ମସରୁମ୍ର ପ୍ରଡକ୍ସନ୍ ବହୁତ ଅଧିକା। ଏଇ ଗୋଟେ ବେଳରୁ ଆମେ 3 ଥର ମସରୁମ୍ ବାହାର କରିପାରିବୁ, ସେଥିରେ କୌଣସି ଇଏ ଡାଉଟ୍। ଛତୁର ବି କିଛି ଖରାପ ସାଇଜ୍ ନୁହେଁ, ବହୁତ ବଡ଼ ବଡ଼ ଛତୁର ସାଇଜ୍ ଅଛି। ମାର୍କେଟରେ ବହୁତ ଭଲ ରେଟ୍ରେ ବିକ୍ରି ହେବ, ଆପଣଙ୍କର ଲାଭ ବି ଭଲ ହେବ। ତ ଏହାର ଆଗକୁ କିପରି ମଞ୍ଜି ତିଆରି କରିବେ, ଭଲ ମସରୁମ୍ର କମ୍ପୋଷ୍ଟିଂ ମେଥଡ଼ ବି ୟାକୁ ମଧ୍ୟ କୁହନ୍ତି, ଭଲ ମସରୁମ୍କୁ, ଏହାର ସ୍ପନ୍, ଏହାର କଲଚର, ଏହାର ମଦର ସ୍ପନ୍, ସବୁ ପ୍ରକାର ଭିଡ଼ିଓ ବର୍ତ୍ତମାନ ଆଗକୁ ଆସିବାର ଅଛି। ତ ଏହା ଏକ ଆମେ ପରୀକ୍ଷା କରିଥିଲୁ, ଏହା ସଫଳ ହୋଇଛି ବୋଲି ଆମେ ଏଇ ଭିଡ଼ିଓରେ ଦେଖେଇଛୁ। ତେଣୁ ଆଗକୁ ବର୍ତ୍ତମାନ ଆସିବାର ଅଛି କାଠ ଗୁଣ୍ଡ, କଦଳୀ ପତ୍ର, ଚୋକଡ଼ ଆଉ ଆମର ବେସନର ବ୍ୟବହାର କରି କେମିତି ଆପଣ ଛତୁ ମଞ୍ଜି ତିଆରି କରିବେ। ତ ଏହି ଭିଡ଼ିଓଟି ବୋଧେ କାଲି ସକାଳ ସୁଦ୍ଧା ବୋଧେ ଆମ ଚ୍ୟାନେଲରେ ପୋଷ୍ଟ ହେଇଯାଇଥିବ। ତେଣୁ ଆପଣ ମନେ କରି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଛତୁ ବି ବହୁତ ଭଲ ପରିମାଣରେ ହେଇଛି, ତ କିଛି ଅସୁବିଧା ହବ ନାହିଁ ଏହି ପ୍ରଣାଳୀରେ। ଆଉ ଅନେକ ଲୋକ ବି ଓଡ଼ିଶାରେ ଚେଷ୍ଟା କରୁଛନ୍ତି ଏହା କରିବାକୁ, ବହୁତ ବି ସଫଳ ହେଇଛନ୍ତି। ରହିଲୁ ଭାଇମାନେ, ଜୟ ଜଗନ୍ନାଥ। ସବୁବେଳେ ରୁହନ୍ତୁ, ଭଲରେ ରୁହନ୍ତୁ।